ଅସ୍ମିତା, ତମେ ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା କହିଥାନ୍ତି। କହିତ ଏ ଦୁନିଆର ପ୍ରତ୍ୟେକ ପୁରୁଷ ଅନେକ ସୁନ୍ଦରୀ ନାରୀକି ଦେଖିଲେ ତାଙ୍କ ମନରେ କିଛି ନା କିଛି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେ ପ୍ରତିକ୍ରିୟା ବା ଆକର୍ଷଣ ନାମ ଅଲଗା ଅଲଗା ହେଇପାରେ। କେଉଁଠି ମା ପୁଅର ସମ୍ପର୍କ ତ କେଉଁଠି ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ, ଆଉ କେଉଁଠି ପ୍ରେମିକ ପ୍ରେମିକାର ଉତ୍କଣ୍ଠା। ମାନେ ମୋ କହିବାର ତାତ୍ପର୍ଯ୍ୟ ଏହା କହୁନି କି ମୋ ଯୁବକ ସୁଲଭ ଆଖି ରାସ୍ତାରେ ବୁଲି ବୁଲି ଗଲାବେଳେ ହଠାତ୍ ଗୋଟେ ସୁନ୍ଦରୀ ତରଡ଼ି ମୋ ଆଖି ସାମ୍ନାରେ ଅତିକ୍ରମ କଲା। ମୁଁ ଯେ ତାକୁ ବୁଲି ବୁଲି ନଚାଇଛି ସେ କଥା ନୁହେଁ, କିନ୍ତୁ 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 ଏ ସମ୍ପର୍କରେ ମୋର ସାମାନ୍ୟତମ ଅପରାଧ ନାହିଁ, ଯେଉଁ ଅପରାଧ ମୋ ଚରିତ୍ରକୁ ସଂହାର କରିବ, ମୋ ପୁରୁଷ ପଣିକୁ ଧିକ୍କାର କରିବ। ଏଥିପାଇଁ ମୁଁ ଶ୍ରେୟ ଦେବି ମୋ ବାପାଙ୍କୁ। କାହିଁ କହିଲ? ସିଏ ତ ଖାଲି ମୋ ବାପା ନୁହନ୍ତି, ମୋ ବାପା ମୋ ଫ୍ରେଣ୍ଡ, ମୋ ଫିଲୋସଫର ଆଣ୍ଡ ମୋ ଗାଇଡ଼। ସଂସାରର ସବୁ ବ୍ୟବସ୍ଥାକୁ ସେ ସିଧା ସିଧା ମୋ ସହ ସେୟାର କରନ୍ତି, ଯାହାକି ତାଙ୍କର ବିଶ୍ୱାସ। ଏମିତି କହିଲେ ପିଲାମାନେ କେବେ ଅବାଟକୁ ଯିବାର ଚାନ୍ସ ପାଇବେନି। ମୁଁ କିନ୍ତୁ କହିବ ତମେ ଫୋନ୍ କରି ମୋତେ ଡାକିଦେଲ, ତମେ କହିବ ତ ତମ କଥା ଶୁଣିବା ପାଇଁ ମୁଁ ଠିକ ଅଛି। ପ୍ଲିଜ୍ ପ୍ଲିଜ୍ ଅସ୍ମିତା, ତା ଟିକେ ଅଛି, ମୁଁ ସାରିଦିଏ, ତମେ କହିବ ଓକେ। ମୁଁ ଭାବେ ଆଚ୍ଛା ମୋ ପାଖରେ ତ ଏତେ ସବୁ ଭଲ ଗୁଣ ଅଛି, କାହିଁ ମୋତେ ଲାଗୁଛି ଯେବେଠୁ ତମକୁ ମୁଁ ଦେଖିଲି ମୁଁ ଯେମିତି ଟୋଟାଲି ନଷ୍ଟ ହୋଇଯାଇଛି। ସୀତା ମିତା ଗୀତା ଗୀତା ଯେତେ ସବୁ ସୁନ୍ଦରୀ ତରୁଣୀ ଅଛନ୍ତି ସମସ୍ତେ ଯେମିତି ମୋ ଅସ୍ମିତା ପାଖରେ ଫେଲ୍ ମାରିଦେବି। ଏ ହେ ଅସ୍ମିତା, ମେନ୍ କଥାଟା କହିବାକୁ ଭୁଲି ଯାଇଛି, କାଲି ରାତିରେ ନା ମୁଁ ତୁମକୁ ସ୍ୱପ୍ନରେ ଦେଖିଥିଲି, ଓହ କି ମନୋରମ ଦୃଶ୍ୟ, ପାହାଡ଼ର ଉପର ମୁଣ୍ଡିଆରୁ କୁଳକୁଳ ହେଇ ଝରଣାଟା ବହି ଆସୁଛି, ଆଉ ଝରଣାର ପାଦ ଦେଶରେ ଛୋଟିଆ ପଥର ଉପରେ ଆମେ ଦୁଇ ଜଣ ଦେହକୁ ଲଗାଲଗି ହିଁ ବସିଛେ। ତମେ ସେ ପୂର୍ଣ୍ଣିମା ଚାନ୍ଦକୁ ଚାହିଁ ଝରଣା ପାଣିରେ ତମ ପାଦକୁ ପୁଟୁଛ, ଝରଣାର କୁଳୁକୁଳୁ ଶବ୍ଦ ଆଉ ତମ ପାଦ ପାଉଁଜିର ଶବ୍ଦ ମିଶି ସୃଷ୍ଟି କରୁଛି ଏକ ରୋମାଞ୍ଚକର ଶବ୍ଦ, ଆଉ ସେ ଶବ୍ଦରେ ମୁଁ ବିଭୋର ହୋଇ ସପ୍ତଶୀ ମଣ୍ଡଳ ତାରାମାନଙ୍କୁ ଗଣିଲା ବେଳେ ବାରମ୍ବାର ଭୁଲ କରୁଛି। ଏ ଭାବିଥିଲି ମୁଁ ତମ ପଚାରିବି ଏମିତି ସବୁ ଭୁଲ ମୋର କାହିଁ ପେଉଛି, କ'ଣ କରୁଛି ଠିକ ଏତିକି ବେଳେ ମୋ ଫୋନ୍ଟା ନେଇଗଲା, ଚା ମୋ ନିଜଟା ଭାଇ ହେଲା। ଆଉ ଯେତେବେଳେ ଦେଖିଲି ସେ କଲ୍ଟା ଥିଲା ତମର, ମୋ ଖୁସିଟା ଦିଗୁଣ ହେଇଗଲା। ଆଉ ତମେ ମୋତେ କହିଲ ଟିକେ ଆସି ଦେଖା କରିପାରିବ, ତମ ସହିତ ଜରୁରୀ କଥା ଅଛି। ରାଇଟ୍, ସିଧା ବେଡ୍ରୁମ୍ରୁ ଦୌଡ଼ିଲି ବାଲକୋନି ଉପରକୁ, ଫୋନ୍ଟା ବନ୍ଦ କରି କହିଲି ହ୍ୟାଲୋ ଓଇସି, ହାପି ଡେ, ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। ହେଲେ ତମ ଓଇସିରେ ଯେ ସମସ୍ତେ ହାପି ହେବେ ଆର ତ କିଛି ମାନେ ନାହିଁ ନା? ବୁଝିପାରିଲିନି। ମଣିଷ ଜୀବନର ଅଙ୍କଟା ତ ଅବୁଝା, କି ଆରମ୍ଭରୁ ଶେଷ ଆଡ଼କୁ ଦୌଡ଼େ, ମୁଁ କିନ୍ତୁ ଶେଷରୁ ଆରମ୍ଭକୁ ଦୌଡ଼ୁଛି, ସେଇଟା ମୋର ଦୁର୍ଭାଗ୍ୟ କି ଦୂରଦୃଷ୍ଟିହୀନତା ମୁଁ ନିଜେ ବି ବୁଝିପାରୁନି। ଓ ମାଇ ଗଡ୍, ତମ କଥାରେ ଯେମିତି ଟେନସନ୍ ଟେନସନ୍ ଲାଗୁଛି, ପୁରା ସମସ୍ୟାରେ ପଡ଼ିଯାଇଛ ବୋଧେ। ଇଏ ଦେଖିଲ, ତମେ ମୋତେ ଫୋନ୍ କରି ଦେଖିଲ କ'ଣ ଜରୁରୀ କଥା ଅଛି କହିବ ବୋଲି, ମୁଁ ତମକୁ ସେ କଥା ନ ପଚାରି ମୋ ସ୍ୱପ୍ନର କାହାଣୀ ବଖାଣି ଚାଲିଛି। ସରି ଅସ୍ମିତା, ସରି, କ'ଣ କରିବି କହିଲ? ଏ ଅସ୍ମିତା, ଯେବେଠୁ ତମକୁ ମୁଁ ଦେଖିଲି ବା ମୁଁ ନିଜକୁ ଭୁଲି ଯାଇଛି, ସରି କହିଲି ନା, ପ୍ଲିଜ୍ କୁହ କ'ଣ ପାଇଁ ଦେଖିଲ? ସମ୍ବିତ, ସତରେ ତମେ ମୋତେ ଏତେ ଭଲ ପାଅ? ଆଚ୍ଛା କେତେ ହଜାର ଥର ହଁ କଲେ ମୋତେ ବିଶ୍ୱାସ କରିବ? ମାତ୍ର ଗୋଟିଏ ହଁ ଦରକାର, ତମେ ଯଦି ମୋ କଥା ରଖିବ। ଅସ୍ମିତା, ଆରେ ତମ କଥା ମୁଁ ରଖିବି, ଆଉ କାହା କଥା ରଖିବି? ତମେ ମୋ ଦେହ ଛୁଇଁ ନିୟମ କରି କୁହ। ନିୟମ କରିବି? ତମେ ଯଦି ମୋ କଥା ରଖିବ। ବିଲିଭ୍ ମି ଅସ୍ମିତା, ରିଲି ହାର୍ଟଲି ମୁଁ ତମକୁ ଲଭ୍ କରେ, ଆଉ କେବଳ ତମ ମନରେ ବିଶ୍ୱାସ ଜାଗିବା ପାଇଁ ତମ ଦେହ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି, କୁହ। ସମ୍ବିତ, ସମ୍ବିତ, ତମେ ମାନେ ହଁ ମୁଁ କ'ଣ କହୁନ? ସମ୍ବିତ କ'ଣ? ସମ୍ବିତ, ତମେ ମୋ ସାନ ଭଉଣୀ ମିଲିକୁ, ତମ ସାନ ଭଉଣୀ ମିଲିକୁ ମାନେ କ'ଣ? ମାନେ ତମେ ମୋ ସାନ ଭଉଣୀ ମିଲିକୁ କୁହ କ'ଣ? ମ୍ୟାରେଜ କରିବ? ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।